ଆଜିର କବିତାଟିର ଶୀର୍ଷକ ହେଉଛି ତ୍ୟାଗରୁ ସୁବିଧା ପର୍ଯ୍ୟନ୍ତ ପ୍ରେମର ଯାତ୍ରା। ତ କବିତାଟି ହେଲା, ଏହି ଦୁନିଆରେ ମନର କଥାକୁ ଲୋକେ ବୁଝିବାକୁ ଶିଖିଲେନି, କିନ୍ତୁ ସ୍ୱାର୍ଥର ରଙ୍ଗକୁ ପ୍ରେମର ନାମରେ ସଜାଇ ଦେଲେ। ହସରେ ମିଥ୍ୟା ଚମକ, ନୟନରେ ଚତୁରତାର ଖେଳ, ସବୁଥିରେ ଲୁଚିଛି ଏକ ପ୍ରଶ୍ନ, ପ୍ରେମ କ'ଣ ସତ୍ୟ କି ମାତ୍ର ଦେହର ଛାୟା? ଯେତେବେଳେ ସ୍ୱାର୍ଥ ସାଥୀ ହୁଏ, ପ୍ରେମର ରଙ୍ଗ ମଧ୍ୟ ବିକ୍ରି ହୁଏ। ଆଜି ଲୋକେ ପ୍ରେମରେ ପଡ଼ନ୍ତି ନାହିଁ, ସୁବିଧାରେ ପଡ଼ନ୍ତି। ସାଥୀ ଚାହାନ୍ତି ନାହିଁ, ଏକ ସହଜ ଆଶ୍ରୟ ଖୋଜନ୍ତି। ପୂର୍ବେ ପ୍ରେମ ଥିଲା ତ୍ୟାଗ, ନିଷ୍ଠା, ସତ୍ୟର ସ୍ପନ୍ଦନ। ଆଜି ପ୍ରେମ ହୋଇଛି ମିଥ୍ୟା, ସ୍ୱାର୍ଥ ଏବଂ ସୁବିଧାର ହିସାବ। ତଥାପି ଦୁନିଆରେ କିଛି ହୃଦୟ ଅଛି, ଯେଉଁଠି ସ୍ୱାର୍ଥର କାଳି ପ୍ରେମର ଆଲୋକକୁ ଦୂଷିତ କରିପାରି ନାହିଁ। ସେଠି ଆଜି ବି ପ୍ରେମ, ନୟନରେ ସତ୍ୟ, ଅଧରେ ନିଷ୍ଠା ଓ ହୃଦୟରେ ତ୍ୟାଗ। ତଥାପି ସତ୍ୟ ପ୍ରେମ ମରିନି, ସେ କେବଳ ଲୁଚିଛି କେତେକ ହୃଦୟରେ, ଯେଉଁଠି ପ୍ରେମର ଅର୍ଥ ତ୍ୟାଗ, ଭରସା ଓ ନିଷ୍ଠା।